କଞ୍ଚା ଫଳକୁ ପଚାଇବା ନିମନ୍ତେ କ'ଣ ବ୍ୟବହାର କରାଯାଏ? What is used to decompose raw fruit? ଏଥିଲିନ୍ ବା ଏସିଲିଟନ୍। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରାୟ କେତେ ବର୍ଷରେ ଥରେ ଦେଖାଯାଏ? Full sun pollen occurs at specific location about once a year. 360 ବର୍ଷ। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଅତି ବେଶୀରେ କେତେ ସମୟ ପାଇଁ ଦୃଶ୍ୟ ହୁଏ? How long does a full sun pollen appear? 7 ମିନିଟ୍ 30 ସେକେଣ୍ଡ 7 minutes 30 seconds। ବାଷ୍ପ ଚାଳିତ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? Who invented the steam engine? ଜେମ୍ସ ୱାଟ୍। ମ୍ୟାଟ୍ରିକ୍ ପଦ୍ଧତି ପ୍ରଥମେ କେଉଁ ଦେଶରେ ଉଦ୍ଭାବିତ ହେଲା? In which country was the metric system first placed?